କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ ପ୍ରସ୍ତାବକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡକୁ ପ୍ରାରମ୍ଭିକ ଭାବରେ ଅନୁମୋଦନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ ପଞ୍ଜୀକରଣ, ଶୁଳ୍କ ଗ୍ରହଣ, ଯାନ ମାଲିକ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସ ପାଣ୍ଠିରୁ ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ପ୍ରାରମ୍ଭରେ ପରିବହନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ନିମ୍ନଲିଖିତ ସୁବିଧା ପ୍ରାବଧାନ କରାଯାଇଛି। ଏକରେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ଲାଗି ଏବଂ କର୍ମଚାରୀମାନଙ୍କ ମନୋନୀତ ବ୍ୟକ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର ଭାଇମାନେ କିମ୍ବା କର୍ମଚାରୀମାନେ 1,50,000 ଟଙ୍କା ଲେଖା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ପ୍ରତ୍ୟେକ ଯୋଜନାରେ ସେମାନେ ଅଗ୍ରାଧିକାର ପାଇବା ଲାଗି ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏଥି ନିମନ୍ତେ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର କର୍ମଚାରୀମାନଙ୍କର ପ୍ରତିନିଧିମାନେ ମଧ୍ୟ ସଦସ୍ୟ ରହିବେ। ବୋର୍ଡର କ୍ଷମତା ଏହି କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ବୟାନ କରାଯାଇଛି। ମୋ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଁ ଆଶା ରଖୁଛି ଯେ ଏହି ବୋର୍ଡ ଗଠନ ଦ୍ୱାରା ଯେଉଁ ଯେଉଁ ଡ୍ରାଇଭର ଭାଇମାନେ ଏଥିରେ ସାମିଲ ହୋଇପାରିବେ ଏବଂ ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ କର୍ମଚାରୀମାନେ ସାମିଲ ହୋଇପାରିବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ପାଇପାରିବେ। ଏ ଯୋଜନା ଆଜି ନିଷ୍ପତ୍ତି ବିଭାଗ ଦ୍ୱାରା ନିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିଷ୍ପତ୍ତି କ୍ରମେ ଆଜି ବିଭାଗ ଅନୁମୋଦନ କରାଯାଇଛି। ଆଜି ଆମ ବିଭାଗରୁ ଅନୁମୋଦନ ପତ୍ର ମଧ୍ୟ ଆଜି ମୁଁ ଯାଞ୍ଚ କରି ଆଜି ଅନୁମୋଦନ ପତ୍ର ଦେଇଛି। ପରିବହନ ବ୍ୟବସ୍ଥାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଡ୍ରାଇଭର